राज्य सरकार शिक्षार संस्कार आणवाक जदि कौन विद्यालय कोड़े छात्र छात्री कम रे कि एक किलोमीटर दूरत कौन विद्यालय हो स्थानातर करडमिशन किंतु आम देखु ओडार विभिन्न अंचल यार विरोधाभासर भी उठू बर्तमान अच्छा कोटपाड़ ब्लक ठकगुड़ा प्राथमिक विद्यालय आम सब तो अच्छा ग्रामवासी सीधा साल पचार बुझा ताके जो सरकार जो निष्पत्ति नहीं संपूर्ण भाव ग्रहण करना ग्राम सभा एक मीटिंग डक जाए जदि ये स्कूल बंद हुए अन्य स्कूल छात्र छात्री को एडमिशन कर जाए तो से एडमिशन आम करदेबू ना मानने छात्र छात्री को आम अन्य स्कूल एडमिशन करदेबू ना बोले दावी करते सर आपको स्वागत करुच्छ जो सरकार जो नुआ निष्पत्ति आप ग्रहण करना कौन पर आज जेहेतु आम विद्यालय अंतत 20 रु कम भी अच्छा एडमिशन करने सरकार नियम अनुजाई आज पर्यंत देही नहांती वर्तमान ठकदुगलांडी ग्राम ठारे ठकगुड़ा ना रे स्कूल ये 5 वर्ष हेला चालू अच्छी जोटा कि ठकदुगला आंडी स्कूलटा से ही गाँव नहींटा अवस्थित अच्छी गुनियागुड़ा ठारे जेहेतु ठकदुगला आंडी ग्राम रे ठकगुड़ा ना रे चलुवा स्कूल बंद हुए ताहले ठकदुगला आंडी स्कूल आमको दिया जाऊ जदि स्वाधीनता एला जनकर अधिकार अच्छी स्वाधीन पाइबार आज आमर अधिकार को आमे पाई पारु ना हूं कारण आम को ठकगुड़ा ना रे स्कूल देखकर गुनियागुड़ा टारे ठकदुगला आंडी स्कूल चलुची जेहेतु ठकगुड़ा स्कूल देखंतु आपण वर्तमान समस्त ग्राम सभा कले एवं तो सरकार को जो नुआ नीति अच्छे शिक्षा उपर वर्तमान लागू होई छी जे आपण को विद्यालय 20 कम छात्र छात्री रहंती ताहेले आपण को स्कूल बंद करा जइबो एवं 1 किलोमीटर भीतर जो स्कूल रहछि सेठारे एडमिशन कर बर्तमान आप ग्रामवासी विरोध करोजना को कौन पर विरोध कर आगरु जेहेतु स्कूल को नहीं ग्रामवासी को मध्य मनातर विशृंखला चली से एवे आम आम पा को ठकदुगला आंडी जोटा चलुची सी स्कूल रे एडमिशन करूँ ना कौन असुविधा होचे कौन माने कहीं असुविधा होचे कौन पे से स्कूल को आप एडमिशन करेंगे ना बोल कौन छात्र छात्री कौन मुख्य असुविधा हे जेहेतु आगरु ना कि आम जिते पाठ पढ़ु आम सहित 10-20 स्कूल को जाऊ पांच जन बाटरे तो रही जाऊ किए पढ़ु नथिले किए कुआडे जाऊ एबे वर्तमान आमर समस्त शिक्षा उपरे सरकार नजर देला समस्ते शिक्षा पाई बोली जदि आम से स्कूल को छाड़बू आम पिला बेकार यही रे बरम स्कूल को आम न छाड़ाटा भल आम सहित आ कि ग्रामवासी पचार बुझा जे कहीं से माने वर्तमान ग्राम सभा मीटिंग कले एवं अन्य स्कूल को एडमिशन करवाक मना कर सर आपण को स्वागत परिचय देवे जे कौन आपन स्कूल छात्र छात्री अच्छा से बंद कर स्कूल को तो अन्य जगार जी पहुँचे पाठ पढ़ कौन कौन समस्या हो बोली आप भावुंत सर देखु समस्या कौन आम गोटे किलोमीटर जब छुआ चलिकी जी एक क्लास टू जब बाटर कौन असुविधा है सुविधा है से आम बापा सबुद नहीं छाड़ी पारे ना सेटा जदि रिक्स ने आम छाड़ी था आम बापा माँ के तो डेली छाड़ी पार्बू ना आउ असुविधा कौन अच्छे आज आम गाँ ना दीटा स्कूल अच्छे गोटे फास्ट आम तकदुकला आपर सेकेंड टकगुड़ा हेले आमर जदि दीटा स्कूल जब कटिज आम आम अधिकार को आम जब लोक को देदेबू आमको मिल कौन आमको जब टकगुड़ा जब कटाब आमको टकदुकला स्कूल दरकार अच्छा जदि स्कूल सरकार तो बंद कर देबे तापर आप जो निष्पत्ति नहीं जारी रही कि कौन बर्तमान आप जो गाँववाला निष्पत्ति नहीं अन्य स्कूल आप पा छुआ को एडमिशन करेंगे ना आप आगे स्कूल खोल जाए एडमिशन आपन को कर बोली कहे कौन कहे आप
ସାର୍ ଦେଖୁ ଯଦି ଆଡ଼ମିସନ୍ କରିବାକୁ କହିବେ ଆମେ ତ ଜମା ଚାଡ଼ିବୁନି, ତାର ଯେ ପିଲା ସେମିତି ରୁହନ୍ତୁ ଜମା ଆମେ ଚାଡ଼ିବୁନି। ଆମ ଗାଁ ନାଁରେ ଯଦି ଦୁଇଟା ସ୍କୁଲ ଅଛି, ଆମ ଗାଁରେ ରହିକି ଯଦି ଅନ୍ୟ ସ୍କୁଲ ଚାଡ଼ିବୁ ଆମେ କ'ଣ, ଆମେ ସେଇଟା ଆମେ ଛାଡ଼ିବୁନି। ଆଚ୍ଛା, ଏଇ ସମ୍ପର୍କରେ ଆପଣ ଯେଉଁ ବିଭାଗ ଅଧିକାରୀ ଅଛନ୍ତି ତାକୁ ଆମେ ଲିଖିତ ଭାବରେ ଜଣାଇଛନ୍ତି କି ଆପଣ ସମସ୍ୟା? ହଁ ସାର୍, ଆମେ କଲେକ୍ଟର ଯାଇଥିଲୁ, CDPO ଯାଇଥିଲୁ, BO ଅଫିସ୍କୁ ବି ଯାଇଥିଲୁ, BDO ପାଖକୁ ବି ଯାଇଥିଲୁ, ଆଉ ପଦ୍ମନୀ ମନ୍ତ୍ରୀ ଦିଆନ ପାଖକୁ ବି ଯାଇଥିଲୁ, ସମସ୍ତଙ୍କୁ ଜଣାଇଛୁ ଏ ବିଷୟ। ତ ତାଙ୍କ ମାନେ ସେ କ'ଣ କହିଲେ, କ'ଣ ପ୍ରତିକ୍ରିୟା ରଖିଲେ? ସାର୍ ପ୍ରତିକ୍ରିୟା ରଖିଛନ୍ତି ଯେ ଆସିବୁ ଗାଁରେ ଦେଖିବୁ, ଇନକ୍ୱାରି ନେବୁ, କ'ଣ କହିକି ଆଜି ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ସାର୍ ଆପଣ ଲାଗୁଛି କି ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ନେବା ଆଗରୁ ଗ୍ରାମସଭା ମଧ୍ୟରେ ଆଲୋଚନା କରିବା କଥା, କିନ୍ତୁ ଏ ଦିଗରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଜିଲ୍ଲା ଶିକ୍ଷା ପ୍ରଶାସନ ହେଉ କୌଣସି ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି, ଆପଣ ଏଇଟା ସରକାରଙ୍କ ଭୁଲ ନିଷ୍ପତ୍ତି ବୋଲି ଭାବୁଛନ୍ତି କି ଆପଣ? ହଁ ସାର୍, ଭୁଲ ନିଷ୍ପତ୍ତି ନା, ଆଉ ଆମେ ଏତିକି କଲେକ୍ଟର ପାଖକୁ ଗଲା ଭିତରେ ବି କିଛି କିଏ ଯଦି ଆସିକି ଇନକ୍ୱାରି ନେଉନାହାନ୍ତି ବୋଲେ ସରକାର ନ ଦାୟୀ ନା ଆଉ। ଆଚ୍ଛା, ଆମ ସହିତ ଆଉ କିଛି ଅଛନ୍ତି କିଛି ଗ୍ରାମବାସୀ ତାଙ୍କଠାରୁ ପଚାରିବୁ? ଆଜ୍ଞା ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଆପଣ ଯେଉଁ ସ୍କୁଲ ବର୍ତ୍ତମାନ ବନ୍ଦ ହେବ, ସେ ବନ୍ଦ ହେବା କାରଣ ଆପଣ ଲେଖିକି ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ଯଦି ସ୍କୁଲ ଅନ୍ୟ ସ୍କୁଲକୁ ଯଦି ଆପଣ ପିଲା ଛୁଆ ପଢ଼ିବେ କ'ଣ ସବୁ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି? ଆମେ ନିଷ୍ପତ୍ତି ନେଉଛୁ ଆମ ଗାଁ ଯଦି ସ୍କୁଲ ଯଦି ଚାଲିବୁ ନାହିଁ ତାହେଲେ ଆମେ ଅନ୍ୟ ଗୁଣିଆ ଗୁଡ଼ା ସ୍କୁଲକୁ ଆମେ ଯିବୁ ନାହିଁ ବୋଲି ମନେ କରୁଛୁ, ପଠେଇବୁ ନାହିଁ ବୋଲି କହୁଛୁ। କ'ଣ ପାଇଁ ସାର୍? ସେ ଯଦି ଆପଣ ଦେଖିବେ ଗୋଟେ କିଲୋମିଟର ଡିଷ୍ଟାନ୍ସ ଭିତରେ ରହିବ, ରାସ୍ତାଘାଟ ଭଲ ଅଛି ନା କ'ଣ ଖରାପ ଅଛି? ନାହିଁ ଭଲ ନାହିଁ, ଜଙ୍ଗଲ ଏରିଆଟା ଯାଇ ହେବ ନାହିଁ, ପିଲାମାନେ ଯାଇପାରିବୁ ନାହିଁ, ସେଟା ପାଇଁ ଆମେ ପଠେଇବୁ ନାହିଁ ବୋଲି ଆମେ ଭାବୁଛୁ। ନିଶ୍ଚିତ ଭାବରେ ଆଲୋଚନା କରୁଥିଲୁ, ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛି ତାହାକୁ ବିରୋଧ କରିବା ସତ୍ତ୍ୱେ ସତ୍ତ୍ୱେ ଯେଉଁ ଗୋଟେ କିଲୋମିଟର ଡିଷ୍ଟାନ୍ସ ଭିତରେ ସ୍କୁଲ ଅଛି ତାହା ରାସ୍ତାଘାଟ ମଧ୍ୟ ପ୍ରଶାସନ ଦେଖିବା କଥା, ରାସ୍ତା ଠିକ୍ ଅଛି ନା, ପିଲା ଛୁଆ ସେ ରାସ୍ତାରେ ଚାଲିପାରନ୍ତି ସେଟା ବି ଦେଖିବା କଥା। ମଶା ଆପଣ କ'ଣ କହିବେ? ଆପଣ ଆମେ ଏବେ ତ କହୁଛୁ ବାବୁ, ଏବେ ବଢ଼ିଲା ପରେ ଆମର TDND ସ୍କୁଲଟା ଆମର ଗାଁରେ ହେବାର ଅଛି, ଆମର ଗାଁକୁ ଛାଡ଼ିକିରି ସେଇ ସ୍କୁଲ ଅଲଗା ଜାଗାରେ ପଳେଇଗଲା ଅଛି। ଏଁ ଆମର ଗାଁଟା ନାମ ଆକା ଅଛି, ସେ ସ୍କୁଲ ଅଲଗାରେ ଅଛି, ସେଟା ପାଇଁ କେତେ ଲଢ଼ିଲୁ, କେତେ ଲଢ଼େଇକିରି ଆଣିଲୁ ତୁମର ଗାଁରେ TDND ବୋଲିକିରି, TDRDରେ ସ୍କୁଲ ନ ହେଲା ପର୍ଯ୍ୟନ୍ତ ସେ ସ୍କୁଲ ହେବ ନାହିଁ ବୋଲିକିରି କହିଲେ। ଦାରୁଣ ବି କେତେ ଥର ବହିଲୁ, କଲେକ୍ଟର ପାଖରେ କେତେ ଥର ଗଲୁ, DVC ପାଖରେ କେତେ ଥର ଗଲୁ, ସେତିକି ଆମର କଥା ବି କିଏ ହେଲେ ଶୁଣିଲେ ନାହିଁ, କିଏ ଆସିକିରି କେଉଁଦିନ ହେଲେ ବି ବିଚାର କଲେନି ସରକାର। ଏଲେ ହଉ ବୋଲୁ ଆରି ଏ ଟକୁଟୁକୁଲା ଟକୁଡ଼ା ବୋଲିକିରି କହିବାକି, ଏଇଠି ଆକ ଆମର ପିଲା ଜିଲ୍ଲାକି ପାଞ୍ଚ ବର୍ଷକୁ କେତେ ପାଠଟା ଶିକ୍ଷା କରିଲୁ, ଏବେ କହୁଛି 20 ପିଲା 10 ପିଲା ଏଇଠି ରୁଣ୍ଡୁ ନାହିଁ, ସେଠି ସ୍କୁଲ ହେବ ନାହିଁ, ସେ ସ୍କୁଲ ସେ ସ୍କୁଲରେ ମିଶ, ମିଶିକରି ପାଠଟା ଇଏ କର ବୋଲେ ସେ ଆମର ପିଲା ଜିଲ୍ଲା ପଠେଇବୁ ନାହିଁ, 5 ପର୍ଯ୍ୟନ୍ତ ଆମେ ଘରେ ଥିବେ, ଆମର ପିଲା ଜିଲ୍ଲା ପାଠରେ ସେ ସ୍କୁଲରେ ଯିବେ ନାହିଁ, ବାଟରେ ଯାଇକିରି ଆଜି ଯିବେ ହିଁ, କେତେ ମାରାମାରି ହେଇଯିବେ, କେତେ ଆଗାମୁତା ହେଇକିରି କେତେ ପିଲା ବାହାରକୁ ଖେଳବାହାରକୁ ଇଏ ଧନ୍ଦା କରିକିରି ସ୍କୁଲରେ ଯାଉନାହିଁ। ସେଇ ସ୍କୁଲଟା ଆମର TDRD ଆମର ଏଠି ହେବାର ଅଛି, ତେବେ ଆମେ ସ୍କୁଲକେ ଆମର ରକ୍ଷା ହେଇଛି, ସେ ସ୍କୁଲ ପାଇଁ କେତେ ମାଷ୍ଟର ଫାଷ୍ଟ ଇୟରମାନଙ୍କ ସାଙ୍ଗରେ କେତେ ଲଢ଼ାଲଢ଼ି କରିକରି ଏବେ ଇଟା ଠକଗୁଡ଼ା ବୋଲିକରି ସ୍କୁଲଟା ଆମକୁ କରିଦେଇଛି। ସେଇ ସ୍କୁଲ TDRD ସେଟା କେଉଁ ପାଖରେ ସେ ବାଟେ ପଡ଼ିଯାଇଛି, ସେଇ ସ୍କୁଲ TDRDଟା ଭାଙ୍ଗିଯିବାର ଅଛି, ସେଠି ହେବାର ଅଛି, ସେଟା କରିବୁ କରିବୁ ହବ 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 ବୋଲେ DVC କହିଲା, କଲେକ୍ଟର ବି କହିଲା, ଆଜି ପର୍ଯ୍ୟନ୍ତ ହେଉନି। ତ ନିଶ୍ଚିତ ଭାବରେ ଆମେ କିଛି ଗ୍ରାମବାସୀ ସହିତ ଆଲୋଚନା କରିଥିଲୁ, ଯେଉଁ ସରକାରଙ୍କୁ ଯେଉଁ ନିଷ୍ପତ୍ତି ନେଇଛି ତାକୁ ବିରୋଧ କରିବା ସହ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି, ଯଦି ଏ ଦିଗରେ ଯଦି ଗ୍ରାମବାସୀ ବାରମ୍ବାର କହୁଛନ୍ତି ଯେ ଏହା ଡିସିଜନ୍ ନେବା ଆଗରୁ ଗ୍ରାମବାସୀ ମଧ୍ୟ କିଛି ଆଲୋଚନା କରିବାର ଥିଲା, ଗ୍ରାମବାସୀ କ'ଣ ଦାବି ରଖୁଛନ୍ତି ତାକୁ ପ୍ରଶାସନ ଶୁଣିବା କଥା, କିନ୍ତୁ ବର୍ତ୍ତମାନ ଯେଉଁ ଯୋଜନା ଅଛି ଯୋଜନା ବର୍ତ୍ତମାନ ଲାଗୁ ହୋଇଛି, ତ ଦେଖିବାକୁ ବାକି ରହିଲା ବର୍ତ୍ତମାନ ଯେଉଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ଲାଗୁଛି, ବର୍ତ୍ତମାନ ଦେଖିବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହାକୁ ହିଁ ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ଥବିର ସମ୍ରତ, ଅର୍ଗସ ନ୍ୟୁଜ୍।